ହାଇ ହ୍ୟାଲୋ ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଏନ୍ ଟି ପି ସି ଯିବାର ଥିଲା, ତ ମୁଁ ଟିକେ ରେଡ଼ି ହେଇଗଲି। ଫ୍ୟାନ୍ ତଳେ ବସି ପଡ଼ିଲି। ବାହାରିକି ଆସିଲି ବସ୍ରେ କଲ୍ୟାଣ ନର୍ସିଂ ହୋମ୍ ଯିବା ପାଇଁ। ଦେଖନ୍ତୁ, ପହଞ୍ଚିଗଲି ମୁଁ ଏବେ କଲ୍ୟାଣ ନର୍ସିଂ ହୋମ୍ରେ। ଏଠି ମୋ ମାମୁଁ ପୁଅର ପୁଅ ହେଇଛି, ତ ତମେ ତାକୁ ଦେଖିବା ପାଇଁ ଆସିଥିଲି। ଆସିକି ଦେଖିଲା ବେଳକୁ ପୁଅ ଶୋଇଥିଲା। ତାକୁ ଉଠେଇକି ମୁଁ କୋଳ ଟିକେ ଧରିଲି। ଖାଲି ସୁଗୁଲୁ ବୁଗୁଲୁ ହେଉଥିଲା, ପାଟି ଆଁ କରିକି ଅନଉଥିଲା। ତା ମା ଚେତା ନଥିଲା ତାର, ସେ ଶୋଇ ପଡ଼ିଥିଲା। ତାକୁ ଟିକେ ଧରିଲି, ଶୋଇ ପଡ଼ିଥିଲା। ତାକୁ ମୋ କୋଳରେ ଶୋଇ ପଡ଼ିଲା, ଶୋଇଦେଲି। କହିଲି, ସୁଗୁଲୁ ବୁଗୁଲୁ ହେଉଛି, ସୁଗୁଲୁ ଶୋଇ ପଡ଼ିଛି। ସେ ସାଙ୍ଗେ ସାଙ୍ଗେ ଚମକି ପଡ଼ିଲା, ଦେଖନ୍ତୁ। ତାପରେ ଏଠୁ ଆସିକି ଗାଧୋଇ ପାଧେଇ ରେଡ଼ି ହେଇଗଲୁ ଗଣେଶ ପୂଜା ଦେଖିଯିବା ପାଇଁ। ଆସ ଦେଖିଯିବା ଗଣେଶ ପୂଜା। ଆସିକି ପହଞ୍ଚିଗଲୁ ତାଳଚେର ବସଷ୍ଟାଣ୍ଡ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମେଢ଼ ହେଇଛି। ଟିକେ ବୁଲାବୁଲି କଲୁ। ବାସ୍, ସେଠି ମେଢ଼ ଦେଖୁ ଦେଖୁ ବାଟରେ ପଡ଼ିଗଲା ଗୋଟେ ବଡ଼ ସପିଂ ମହଲରେ, ସେ ହେଉଛି V2। ସେ ଭିତରକୁ ଟିକେ ପଶିଗଲୁ, ଚାଲ ବୁଲିକି ଟିକେ ଆସିବା। କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ଥିଲା ଏଇଠି। ମୋତେ ଭାଉଜ ଦେଖୁଛନ୍ତି, ପ୍ୟାଣ୍ଟ ଗୁଡ଼ା ଭଲ ହେଇଛି ନା, ଭଲ ହେଇଛି? ମୁଁ କହିଲି, ହଁ, ବହୁତ ବଢ଼ିଆ ହେଇଛି, ନିଅ ଗୋଟେ, ସେଠି ସେଠି ତୁମ ପାଇଁ ନିଅ। ତ ଦେଖିକି ଆସିଲୁ ଏପଟେ। ତାପରେ ଉପର ମହଲା ଗଲୁ। ଏପଟେ ଦେଖିଲୁ ଖାଲି ପିଲାଙ୍କର ବୋତଲ, ଜ୍ୟାମିତି ବକ୍ସ ଆଉ ଷ୍ଟିଲ୍ ବୋତଲ, ମାନେ ବହୁତ ଭେରାଇଟିର ବୋତଲ ଥିଲା, ପାଣି ବୋତଲ। ବହୁତ ବଢ଼ିଆ ଲାଗୁଥିଲା। ମୁଁ ଭାବୁଥିଲି କି ମୋ ଝିଅ ପାଇଁ ଗୋଟେ ପ୍ୟାଣ୍ଟ କିଣିବି, କିନ୍ତୁ ତାର ସାଇଜ୍ ମିଳିଲାନି। ସବୁ ଗୋଟେ ବଡ଼, ଗୋଟେ ଛୋଟ, ଏମିତି ଏମିତି ହେଇକି ସାରା ସପିଂ ମଲ୍ ବୁଲିଦେଲୁ। ତ ଆସିଲୁ ପୁଣି ମେଢ଼ ଦେଖି। ତାପରେ ଭୋକ ଲାଗିଲା, କ'ଣ ଖାଇବା, କ'ଣ ଖାଇବା? ଇଏ କହିଲା ଚିକେନ୍ ପକୋଡ଼ା ଖାଇବା। ଆମେ କହିଲୁ, ନା ନା, ସବୁ ଚାଲ ଚାଉମିନ ଖାଇବା। ତ ଚାଉମିନ ଖାଇଲୁ ସମସ୍ତେ ମିଶିକି। ଉଫ୍, କି ରାଗ ହେଇଥିଲା! ତ ଖାଇସାରିଲା ପରେ ଆମେ ପୁଣି ବାହାରି ଗଲୁ ମେଢ଼ ଦେଖିବା ପାଇଁ। ଆସିଲୁ ପୁଣି ବୁଲି ବୁଲିକି ଆସିକି ପହଞ୍ଚିଗଲୁ ବସଷ୍ଟାଣ୍ଡ। କେତେ ସୁନ୍ଦର ମେଢ଼ ହେଇଥିଲା, କେତେ ସୁନ୍ଦର ଗେଟ୍ ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ଇଏ ହେଲା ତାଳଚେର ବସଷ୍ଟାଣ୍ଡର, ବସଷ୍ଟାଣ୍ଡ ଭିତରେ ମେଢ଼ ହେଇଥିଲା। ବହୁତ ବଢ଼ିଆ ଲାଗୁଥିଲା ଏଠି। ଏଠି ତ ଏ ବର୍ଷ କଲେଜ ପଡ଼ିଆରେ ହେଇଥିଲା, ଦୋଳି ଫୋଳି ସବୁ ପଡ଼ିଥିଲା। ଏଠି ଆମେ ଗୋଟେ ସେଲ୍ଫି ନେଇଗଲୁ ସମସ୍ତେ ମିଶିକି। ତାପରେ ଆସିଗଲୁ ଦୋଳି ଖେଳିବାକୁ। ଦେଖନ୍ତୁ, କେତେ ସବୁ ଦୋଳି ପଡ଼ିଥିଲା। ପିଲାମାନେ ସବୁ ନାଚିକି କେତେ ଏନ୍ଜୟ କରୁଥିଲେ ସବୁ। ଏଇ ଗୋଟେ ଲଙ୍ଗା ଦୋଳି ସବୁ ଦେଖୁଥିଲୁ, କେତେ ସୁନ୍ଦର ସୁନ୍ଦର ସବୁ ଟିକେ ଭିଡ଼ିଓ କରିକି ସେ ଚାରି ପାଖ ବୁଲେଇଦେଲି। ସେଠି ଛିଡ଼ା ହେଇଗଲୁ। କେତେ ସୁନ୍ଦର ସୁନ୍ଦର ସବୁ ଦୋଳି ଖେଳୁଥିଲେ ପିଲାମାନେ। ସେଠି ଦୋଳି କଲାବେଳେ ମୋ ଝିଅ କହିଲା, ମୋର ଗୋଟେ ଫଟୋ, ହାତୀ ପାଖରେ ଗୋଟେ ଫଟୋ ଉଠେଇ ଦିଅ। ଚାଲ, ତାକୁ ଗୋଟେ ଫଟୋ ଉଠେଇଦେଲି। ତ ଆମେ ବାହାରିଲୁ ଘରକୁ। ତ ସେତେବେଳକୁ ପ୍ରାୟ ରାତି 9:30 ଟାଇମ୍ ହେଇଗଲାଣି। ଘରକୁ ଆସିଲା ପରେ ଝିଅ କହୁଛି, ଦେଖ ଦିଦି, ମୁଁ ଏଇଟା ଆଣିଲି, ସେଇଟା ଆଣିଲି। ତ ସେ କହିଲା, ମୋ ପାଇଁ ଆଣିଦେଲନି ମାମା? ତ ଏମିତି ହେଇଗଲା। ତ ଆମେ ଏବେ ଶୋଇବା ପାଇଁ ବାହାରିଲୁ। ଗୁଡ଼୍ ନାଇଟ୍, ପୁଣି ଦେଖା ହେବ ଆର ବ୍ଲଗ୍ରେ।